ପଚାରେ ଛାଡ଼ି ଦେ। ହେ ବାବୁ ଆମେ ଯେନ୍ ମୃଦଙ୍ଗ ବଜାଉଛୁ ବାହାଗ ମାନେ ମୃଦଙ୍ଗରେ କାହିଁକି ଗଚର୍ମ ଲାଗେ? ହେଲା ଯେ ଆଉ ମୋର ଦାଦା ଯଦି ଜାଣିଥିବେ ବୋଲେ ଗୋଟେ ବିନା ମାତ୍ରାର ବାଦ୍ୟଟେ ବଜାବେ আর লোক ଖାଇବେ ସେଟା ମାତ୍ରା ନ ଲାଗିଥିଲା ଗୋଟେ ବାଦ୍ୟ। ଆଜ୍ଞା ମାନଙ୍କୁ ଖୁସ କରବେ ସେଠି ଜାଣିବେ ଯେ ପଢି ଆଶା ବୋଲି ମୋର ଆଶା ଦେଖୁ ସେ ଆଶା ତାକେ ଦଉଁ ଯାଉଁ ଯାହା ଦେଖୁଛୁ ଦୁନିଆ ସାରା ସବୁ ତ ମାୟା ପସରା ପସରା ଯାହା ଦେଖୁଛୁ ଦୁନିଆ Kobila!